ବର୍ତ୍ତମାନକୁ ଦେଖିନା ଅତୀତ ମନେ ପଡ଼ିଗଲା। ରାଧେ ରାଧେ, ମୋର ଡେ ଫର୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗାଧୋଇକି ଆସିକି ରୋଷେଇ ବସେଇଛି କି ନାହିଁ, ମୋ ଝିଅ ଉଠି ସାରିଲାଣି। ଆଉ ସିଏ ଉଠିଲା ମାନେ ନା କାହା ପାଖରେ ରୁହେନା, ନା ତା ବାବାଙ୍କ ପାଖରେ ରହିବ ନା ଆଉ କାହା ପାଖରେ। ତ ମୁଁ ଯାଇକିନା ତାକୁ ଏଠି ନେଇ ଆସିଥିଲି। ଆସିକିନା ତାକୁ ଧରିକି ମୋତେ ସବୁ କାମ କରିବାକୁ ପଡ଼ୁଥିଲା। ଭାବିଥିଲି ରୋଷେଇରେ ଡାଲି, ଭଜା ଆଉ ଖଟା କରିବି, କିନ୍ତୁ ସିଏ ଯେହେତୁ ଉଠି ପଡ଼ିଥିଲା ନା, ମୁଁ ଆଉ କିଛି କରିପାରିନଥିଲି। ବାସ୍ ଡାଲି ଭଜା ହିଁ କରିଦେଇଥିଲି। ତାକୁ ଟିକେ ବୁଝେଇ ସୁଝେଇ ବସେଇ ଦେଇଥିଲି। ଆଉ ତାପରେ ମୋର ଯାହା ସବୁ କାମ ଥିଲା ନା ସବୁ ସାରି ଦେଇଥିଲି। ଆଉ ତାର କିଛି ସମୟ ପରେ ନା ତାକୁ ପଠେଇଥିଲି, ଗଲୁ ଟିକେ ବାବାଙ୍କୁ ଡାକିବୁ। ସେ ତା ବାବାଙ୍କୁ ଡାକୁଥିଲା, ତା ବାବା ନ ଶୁଣିବାରୁ ନା ଚକୋଲେଟ୍ ଦେଉଥିଲା, ବାବା ନିଅ କିନ୍ତୁ ଉଠିଯାଅ। ତାକୁ ଏମିତି କରିବାର ଦେଖିନା ମୋର ପିଲାଦିନ କଥା ମନେ ପଡ଼ିଯାଇଥିଲା। ଆମେ ଭାଇ ଭଉଣୀ ମିଶିକି ସବୁ ଆମ ଠାକୁ ପାଖରେ ଶୋଉଥିଲୁ। ଆଉ ଠାକୁ ଉଠିଲା ମାନେ ନା ସେ ଆମକୁ ଆଗେ ଉଠେଇବ। ଏମିତିରେ ବି ମୋ ଠାକୁ ରାତି 4ଟାରୁ ଉଠେ। ଯଦି ଆମେ ଜିଦ୍ଦି କରିକି ଶୋଉନା, ସିଏ ତାର ପୁରାଣ ବର୍ଣ୍ଣବୋଧ ଗୀତ ଆରମ୍ଭ କରିଦିଏ। ଆଉ ଯାହାକୁ ଶୁଣିଲେ ଆମେ ଉଠିବୁ ହିଁ ଉଠିବୁ। ଆଜି ସେମିତି ମୋ ଝିଅ ତା ବାବାଙ୍କୁ ବି ଉଠଉଛି। ଏଇଠି ତା ବାବା ଉଠି ପଡ଼ିଥିଲେ। ଆଉ ସିଏ ନା ଉଠିକି ବ୍ରସ୍ କରିକି ଖାଇଦେଇକି ବାହାରି ଯାଇଥିଲେ ଡ୍ୟୁଟି। ଆଉ ତାପରେ ମୁଁ ଝିଅକୁ ବ୍ରସ୍ କରିକି ଖୁଆଇ ଦେଇଥିଲି। ଆଦୁ ଯେହେତୁ ସକାଳେ ଟିକେ ଜଲ୍ଦି ଉଠି ପଡ଼ିଥିଲା ନା, 11ଟା ବେଳେ ପୁଣି ଥରେ ଶୋଇ ପଡ଼ିଥିଲା। ଆଉ ମୁଁ ସେଇ ସୁଯୋଗରେ ତା ନଖ କାଟି ଦେଇଥିଲି। ଯଦି ସପ୍ତାହରେ ଥରେ ତାର ନଖ ନ କାଟିବ, ତା ରାମ୍ପୁଡ଼ିକି ମୁହଁର ନକ୍ସା ଚେଞ୍ଜ କରିଦେଉଛି। ଆପଣ ସିଏ ଉଠି ପଡ଼ିଥିଲା, ଆମେ ଖାଇ ଦେଇଥିଲୁ।